ଉପାନ୍ତରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଭଙ୍ଗା ପଡ଼ିଛି ଷ୍ଟାଣ୍ଡପୋଷ୍ଟ, ନଳରେ ଆସୁନି ପାଣି। ଏହି ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିକମା ବ୍ଲକର ବାମୁଣିଆଙ୍ଗୁଡ଼ା ଏବଂ ବୈରାଗୀପଦର ଗାଁର ଅବସ୍ଥା। ଗାଁରେ ରହୁଛନ୍ତି 250ରୁ ଉର୍ଦ୍ଧ ପରିବାର। ହେଲେ ଗାଁରେ ଉତ୍କଟ ପାଣି ସମସ୍ୟା, ପିଢ଼ି ପରେ ପିଢ଼ି ଏହି ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ବ୍ଲକ ପ୍ରଶାସନକୁ ଗୁହାରି ପରେ ମଧ୍ୟ ଏହାର ସମାଧାନ ହୋଇପାରୁନି। ପାଣି ଅସୁବିଧା ପାଇଁ ଏକା ସାର୍, ସବୁବେଳେ ଏମିତି ବର୍ଷ ବର୍ଷକୁ ନାଇଁକି ଆମର ବାମୁଣିଆଗୁଡ଼ା ପାଣି ଅସୁବିଧାରେ ଅଛୁ। ଖରା ମାସରେ ଆମକୁ ପାଣି ଏକା ବେଶୀ ହଇରାଣ ଆଜ୍ଞା। ବୋରିଂ କରିଲେ ମିଶା ରହିବ ନାହିଁ, ଖପୁରୀ କରିଲେ ମିଶା ରହିବ ନାହିଁ। କେଲାଣ୍ଡରେ ଯାଉଛୁ 12 ଘଣ୍ଟା ବେଳକୁ ଆଇଲୁଣି, ପାଣି ଏକା ବେଶୀ ଅସୁବିଧାରେ ଅଛୁ। ସମସ୍ୟା ବୋଲେ କ'ଣ ନାହିଁ ଆଜ୍ଞା, ଏଯାକ ପାଣିର ସମସ୍ୟା ବହୁତ ଅଛି। ଆଗରୁ ସେମିତି ଚାଲିକରି ରହୁଥିଲେ, କେଲାନ ପାଣି କୂଅ ପାଣି କାହିଁକି ତ ଡାଇରିଆ ଝାଡ଼ା ବାନ୍ତିରେ 10-12 ଲୋକ ମରିଗଲେ ଏଇ ଯେଉଁ ଗଲା ଥର। ସେଇଟା ପାଇଁ ବୋଲି ପାଣି ଯୋଗାଇ ଦେବୁ, ଆଜି ଦେବୁ କାଲି ଦେବୁ ଏମିତି ଦେଉଥିଲେ, ମନା ନାହିଁ। କେବେ ଆଣି ଦେଉଥିଲେ, କେବେ ତ ଆଣି ଦେଉନଥିଲେ, ବୁଝିଲ କି ନାହିଁ। ତାପରେ କିସ ହେଲା, ଶୀତର ଆସିକରି ଦେଖିଲେ, ଦେଖିଲା ପରେ କ'ଣ କହିଲେ, ନାଇଁ କୂଅ ପାଣି କାହ ନାହିଁ, କୂଅ ପାଣି କାହିଁକି ଝାଡ଼ା ବାନ୍ତି ଆକ୍ରାନ୍ତରେ ଏଇ ଲୋକ ଯାକ ହଇରାଣ ହରକତ ହେଉଛ ଏମିତି କହିଲେ। ସେଇଟା ପାଇଁ ବୋଲି ହଉ ଠିକ୍ ଅଛି ବୋଲି କହିଲାରୁ, ତାପରେ ଆଣି ଯୋଗାଇଲେ। ଯୋଗାଇଲା ପରେ କ'ଣ ହେଲା, ଏବେ 2 ଟାଙ୍କି 3 ଟାଙ୍କି ଲାଗା ଆଣୁଛନ୍ତି, ମନା ନାହିଁ। ହେଲେ କା ଘଣ୍ଟୁଛି କା ଘଣ୍ଟୁ ନାହିଁ, ବୁଝିଲ କି ନାହିଁ। ତେବେ ଚଳିତ ବର୍ଷ ନବନିର୍ବାଚିତ ସରପଞ୍ଚ ଗ୍ରାମବାସୀଙ୍କୁ ପ୍ରତିଦିନ 6 ଟ୍ୟାଙ୍କର ପଠାଉଛନ୍ତି, ହେଲେ ଏହା ସମୁଦ୍ରକୁ ଶଙ୍ଖେ। ବ୍ଲକ ପ୍ରଶାସନକୁ ଆଉ ପାଣି ଟାଙ୍କି ପାଇଁ କହିଲେ ହାତ ଟେକି ଦେଉଛନ୍ତି। ପଞ୍ଚାୟତ ଫଣ୍ଡରୁ ଟ୍ୟାଙ୍କର ଦେବାକୁ କହୁଛନ୍ତି ସରପଞ୍ଚ ପ୍ରତିନିଧି। ଅନ୍ୟପକ୍ଷରେ ଜଳ ଯୋଗାଣ ବିଭାଗ ମଧ୍ୟ କୌଣସି ପଦକ୍ଷେପ ନେଇନାହିଁ। ସ୍ୱାଧୀନତା ପରଠାରୁ ବାମୁଣିଆଗୁଡ଼ା ବରିଆପଦରେ ପାଣିର ସମସ୍ୟା ମାନେ ପ୍ରବଳ ମାତ୍ରାରେ ଦେଖାଯାଉଥିଲା। ବର୍ତ୍ତମାନ ଯେଉଁ ସରପଞ୍ଚ ଜିତିଲା ପରେ କିଛି ପାଣିର ସୁବିଧା କରିଛି, ମାନେ ଗାଁରେ ପପୁଲେସନ୍ ଅଛନ୍ତି 400 ଘର, 400 ଘରକୁ ପାଖାପାଖି ଗୋଟେ 6 ଟଙ୍କାରେ ପାଣି ମିଳୁଛି, କିନ୍ତୁ ସେ ପାଣି ବି ସେମାନଙ୍କୁ ନିଅଣ୍ଟ ହେଉଛି। ସେମାନେ ଆମକୁ ପଞ୍ଚାୟତକୁ କମ୍ପ୍ଲେନ୍ କରୁଛନ୍ତି ଆଉ ଆମକୁ ସେ ପାଣି ନିଅଣ୍ଟ। ଯେହେତୁ ଡାଇରିଆ ପ୍ରବଣ ଅଞ୍ଚଳ ଏଇଟା ସ୍ୱାଧୀନତା ପରଠାରୁ, ଏଠି ପାଣିର ବେଡ୍ କିଛି ନାହିଁ ଆଉ ଲୋକ ଆଗାମୀ ଦିନରେ ଆ ଦ୍ୱାରା ବହୁତ ପରିବାର ବହୁତ ଲୋକ ନିଜର ଆତ୍ମୀୟତା ଲୋକଙ୍କୁ ତାମାନେ ହରାଇଛନ୍ତି। ଆଉ ଆଗାମୀ ଦିନରେ ଆର କିଛି ଅସୁବିଧା ନ ହଉ ଆଉ ସରକାର ଆର ସ୍ଥାୟୀ ପାଣି ପାଇଁ ବ୍ୟବସ୍ଥା କରୁ। ଏବେ ଯେଉଁ ଆଗର ସରପଞ୍ଚ ଥିଲା ସେ କିଛି ବି ସୁବିଧା କରୁନଥିଲା, ତେଣୁକରି ଇଏ ଯେଉଁ ନୂଆ ସରପଞ୍ଚ ଆସିଛି ସେ ଆମକୁ ପାଣି ଦେବାର ମାନେ ପାଣି ଦେବୁ ବୋଲି ଆମେ ସୁବିଧା ଦେବୁ ବୋଲି କହିଥିଲେ। ଏବେ ସିଏ ତାଙ୍କ କାମ କରୁଛି, ଆମକୁ 3 ଟଙ୍କା ଲେଖାଏଁ ପାଣି ଦେଉଛି, କିନ୍ତୁ ହେଲେ ବି ଅଭାବ ହେଉଛି ଏକା। ଏତେ ବଡ଼ ଗାଁ ନା, ଏତେ ପାଣି ନେଉଛନ୍ତି, ଟିକେ ଅସୁବିଧା ହେଉଛି ଏକା ପାଣି। ଆଉ ଟିକେ ବେଶୀ ହେଇଥିଲେ ଟିକେ ଭଲ ହେଇଥାନ୍ତା। ସରକାରଙ୍କ ପକ୍ଷରୁ ଗାଁଠାରୁ 2 କିଲୋମିଟର ଦୂରରେ ଗୋଟିଏ ଟାଙ୍କି ତିଆରି ହୋଇଛି, ହେଲେ ନିମ୍ନମାନର କାମ ଯୋଗୁଁ ସେଥିରେ ବି ପାଣି ଆସୁନାହିଁ। ଗୋଟିଏ ପଟେ ପାଣି ପାଇଁ ଲୋକେ ହାହାକାର, ଏପଟେ ନିଦାବିଷ୍ଣୁ ସାଜିଛନ୍ତି ସରକାର। ଜୟପୁରରୁ ଅମୃତ ଖୋସଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।